ମୁଁ ଈଶ୍ୱରଙ୍କର ବାକ୍ୟକୁ ନିଜର ବ୍ୟକ୍ତିଗତ ଲାଭ ଭାବରେ ମୁଁ ପଢ଼ିପାରିବି କି? ହଁ, କାହିଁକି ପଢ଼ିପାରିବେନି? ନିଜର ଫାଇଦା ପାଇଁ ଆପଣ ପଢ଼ିପାରିବେ। ଆପଣ ଅନ୍ୟମାନଙ୍କୁ ଭଲ ଜ୍ଞାନ ଦେବେ, କିନ୍ତୁ ନିଜେ ଅଜ୍ଞାନୀ ହେଇଯିବେ। ଅନ୍ୟର ପରିବାରକୁ ଆପଣ ଯେଉଁ ଭାଷଣ ଦେବେ, ଯେଉଁ ଆଜିକାଲି ସୋସିଆଲ ମିଡ଼ିଆରେ ସବୁ ଚାଲିଛି, ବହୁତ ଭଲ ମେସେଜ କରିକି ଆପଣ ପଠାଉଛନ୍ତି, ଅନ୍ୟମାନେ ଦେଖିକି ତାଙ୍କ ଜୀବନକୁ ସୁଧାରିବେ। ଅନ୍ୟମାନଙ୍କର ପରିବାର ଭାଙ୍ଗି ଯାଉଥିବା ପରିବାର ଯୋଡ଼ି ହେଇଯିବ, ଅନ୍ୟମାନଙ୍କର ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯୋଡ଼ି ହେଇଯିବ, କିନ୍ତୁ ଆପଣଙ୍କ ଜୀବନ ଉଜୁଡ଼ି ଯାଉଥିବ। ତାହେଲେ କ'ଣ ସେ ଜ୍ଞାନରୁ ମିଳିବ? କାରଣ ବାଇବଲ ଲେଖାଯାଏ, ଜ୍ଞାନ ଅହଙ୍କାର ଜନ୍ମାଏ। ତେଣୁ ଆମେ ଜ୍ଞାନ ପାଇଁ ବାଇବଲ ନ ପଢ଼ିଲେ ଭଲ, ଯଦି ଆମ ଜୀବନକୁ ସୁଧାରିବା। କାରଣ ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଆତ୍ମିକ ଭାବରେ ଲେଖା ଅଛି। କାରଣ ଶାରୀରିକ ଭାବରେ ଯଦି ଆମେ ଦେଖିବା, ଶାରୀରିକ ଭାବରେ ଜୀବନ ଅସ୍ଥାୟୀ, ସେ ଚିରସ୍ଥାୟୀ ନୁହେଁ। ଏ ଦିନେ ମାଟି ଶରୀର ମାଟିରେ ମିଶି।